చేయాలని ఉంది. ସେଥିପାଇଁ ତ ବଡ଼ ଭାଇଙ୍କୁ ଡକା ହେଇଛି ଆଜି ଚିକେନର କଲର୍ଟା ଆଗକୁ କ'ଣ ହେବ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଉ ଚିକେନର ଆଜି ତା'ର ମାନେ ଟେଷ୍ଟ କେମିତି, କଲର୍ ତ ଏମିତି ଏବେଠୁ ଦେଖାହେଲାଣି, ଟେଷ୍ଟ ଆଗକୁ କେମିତି ଅଛି ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍ରେ ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ କମେଣ୍ଟରେ ନିଶ୍ଚୟ କହିବେ ଚିକେନଟା କେମିତି ଆପଣଙ୍କୁ ଦେଖାଯାଉଛି, କେମିତି କ୍ୱାଲିଟି ଦେଖାଯାଉଛି ଆପଣ। ଆଉ ଆପରେ ନେକ୍ସଟ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଆମେ ଆମେ ୱେଷ୍ଟ କରିବୁ, ଆପଣମାନେ ବି ଦେଖିବେ। ଆଉ ଯଦି ଆମେ ନ କରିପାରିବୁ ତାହେଲେ ଆମକୁ କିଉ ସେ ବଡ଼ ହେଇଯିବ ଏଠି। ଟିକେ ହାଲକା ପାଣି ଦିଆହେଲାଣି, ତାର କଲର୍ ପୁରା ଅଲଗା ପ୍ରକାର। ଏବେ ପଡ଼ିବ ଏଥିରେ ଚିକେନ। ତମେ ସ୍ମୃତି ଏଇ ରୋଷେଇଟା କେଉଁଠି ଶିଖିଲ ସତ କଥା କହିବ? ବେଶ ମାନେ ପଚାରିବେ ନା ରୋଷେଇଟା କେମିତି, ମାନେ ଆର ମାନେ ଆକ୍ଚୁଆଲି ସେଣ୍ଟଟା ମୁଁ ଜାଣିପାରୁଛି ବୋଉ ପାଖରୁ। ଆଚ୍ଛା ଠିକ୍ ଅଛି। ସ୍ମୃତିଆଙ୍କ କହିବା ଅନୁସାରେ ଆମେ ଯାହା ଜାଣିଲୁ ଏଇ ସ୍ମୃତିଆ ତାଙ୍କ ମାଆଙ୍କ ପାଖରୁ ରୋଷେଇଟା ଶିଖିଛନ୍ତି, ଆଉ ବହୁତ କିନ୍ତୁ ବଢ଼ିଆ କିନ୍ତୁ ରୋଷେଇଟା ହେଉଛି, ମାନେ ପ୍ରିପାରେସନ୍ ତାର ହେଉଛି ମାନେ ଷ୍ଟେପ୍ ବାଇ ଷ୍ଟେପ୍, ତାର କେଉଁ କେତେବେଳେ କେଉଁ ମସଲାଟା କ'ଣ ପକେଇବା, କେଉଁଟା କ'ଣ କେତେବେଳେ ପଡ଼ିବ, ବହୁତ ସବୁଠୁ ମାନେ ପୁରା ବହୁତ ବଢ଼ିଆ ଚାଲିଛି। ଆପଣ ମାନେ ଶେଷ ଯାଇ ଦେଖନ୍ତୁ ଚିକେନର ଆହୁରି କ୍ଲାରିଟି ମାନେ କେମିତି କ୍ୱାଲିଟିଟା, ମୁଁ ଖାଇଲା ପରେ ଆପଣ ନିଶ୍ଚୟ କହିବି। ଠିକ୍ ଅଛି, ଚିକେନ ଥିକନେସ୍ ଢାଳୁ ଫଟାଇ ଉପାଧି ପାଇଛନ୍ତି, ବେଷ୍ଟ ରୋଷେଇ ଆୱାର୍ଡ ପାଇଛନ୍ତି ଇଏ ଓଡ଼ିଶାରୁ।
ଏଠି ଚିକେନ୍ ରେଡ଼ି, ଏଠି ଭାତ ରେଡ଼ି। ଅଳ୍ପ ଖାଇବ, ଏକା ଖାଇଲେ ଅଳ୍ପ ଅଳ୍ପ ଖାଇବ, ଆଉ ଅଲଗା ମାନେ କିଛି ଲୋକଙ୍କ ସହିତ ସାଙ୍ଗରେ ହିଁ ଖାଇଲେ ଟିକେ ଅଧିକା ଟିକେ ଖାଇଥାଉ। ମୋତେ ସେତେବେଳେ ଚାର ମୁଡ଼ ଅଲଗା ଆସେ, ମୋତେ ଖାଇଲି ଟିକେ ଝୋଳ ଟିକେ। ଭଲ ହେଇଛି, ମନ ଲଗେଇ ରୋଷେଇ କଲେ